ଓଡ଼ିଶା ରାଜନୀତିରେ ଏକ ଦୁଃଖଦ ଘଟଣା ଆଜ୍ଞା। ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେତେବେଳେ ପ୍ରଥମ ଦଫାରେ ମୁଖ୍ୟମନ୍ତ୍ରୀ ହେଲେ ସେ ସମୟରେ ତରୁଣ ରାମକୃଷ୍ଣ ପଟ୍ଟନାୟକ ଏବଂ ତରୁଣ ଶରତକର ଆଜ୍ଞା ଶରତକର ହେଇଥିଲେ ଶିକ୍ଷାମନ୍ତ୍ରୀ, ରାମକୃଷ୍ଣ ପଟ୍ଟନାୟକ ହେଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ତରୁଣ ଅବସ୍ଥାରୁ। ପରବର୍ତ୍ତୀ କାଳରେ ଦୀର୍ଘ ସମୟ ଧରିକରି ଓଡ଼ିଶା ରାଜନୀତିରେ ସେ ପ୍ରମୁଖ ଭୂମିକା ଗ୍ରହଣ କରି ଆସିଛନ୍ତି। ଅର୍ଥମନ୍ତ୍ରୀ ଭାବରେ ଯେତେବେଳେ ଓଡ଼ିଶାରେ ଅର୍ଥନୈତିକ ଅବସ୍ଥା ସଙ୍କଟାପନ୍ନ ଥିଲା ସେତେବେଳେ ସେ ଅର୍ଥମନ୍ତ୍ରୀ ଥାଇ ଆମର ଅର୍ଥନୀତିକୁ ସେ ସଜାଡ଼ିବାରେ ସାହାଯ୍ୟ କରିଥିଲେ ଏବଂ ଜଣେ ସୁବକ୍ତା ଆଉ ଜ୍ଞାନୀ, ଆମର ସଂସଦୀୟ ବ୍ୟବସ୍ଥାରେ ତାଙ୍କର ଅଭିଜ୍ଞାନ ଯଥେଷ୍ଟ ଥିଲା ଏବଂ ତାଙ୍କର ଦେହାନ୍ତ ଏକ ଦୁଃଖଦାୟକ ଘଟଣା। ଶ୍ରୀଯୁକ୍ତ ରାଉତ, ଆପଣଙ୍କ ସହିତ ରାମକୃଷ୍ଣ ପଟ୍ଟନାୟକ ବ୍ୟକ୍ତିଗତ ସମ୍ପର୍କ କେମିତି ଥିଲା? ଆପଣଙ୍କ ସହିତ ରାମକୃଷ୍ଣ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସମ୍ପର୍କ ବିଷୟରେ ଜାଣିବାକୁ ଚାହିଁବୁ ଟିକେ? ତାଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ଅତି ନିବିଡ଼ ଥିଲା ଆଜ୍ଞା, ବଡ଼ ଭାଇ ସାନ ଭାଇର ସମ୍ପର୍କ। କାରଣ ଯେତେବେଳେ ତୈଳ ବିଶୋଧନାଗାର ଆସିଲା ପାରାଦୀପକୁ ସେତେବେଳେ ବାଲିର ରୟାଲିଟି ଛାଡ଼ କରିବା ପାଇଁ ଇଣ୍ଡିଆନ ଅଏଲ କର୍ପୋରେସନ ଦାବି କଲା, ରାମକୃଷ୍ଣ ପଟ୍ଟନାୟକ କହିଲେ ଏଥିରେ କୋଟି କୋଟି ଟଙ୍କା ଆମର ଲସ୍ ହବ, କେମିତି କରାଯିବ। କିନ୍ତୁ ମୁଁ ଯେତେବେଳେ ତାଙ୍କୁ ଯାଇକରି ବୁଝେଇଲି, ମୁଁ କହିଲି ଗୋଟେ ଏତେ ବଡ ବିରାଟ ପ୍ରକଳ୍ପ ଆସୁଛି ଓଡ଼ିଶାକୁ, କେତେ ଲକ୍ଷ ଟଙ୍କା କି କେତେ କୋଟି ଟଙ୍କା ହେଇଥାନ୍ତା ବାଲି ରୟାଲିଟି, ସେତକୁ ଆପଣ ଦୟାକରି ଛାଡ଼ କରିଦିଅନ୍ତୁ। ଦେଢ଼ ବର୍ଷ ବର୍ଷେ କାଳ ଘୁଞ୍ଚି ଯାଇଥିଲା, ସେ ଛାଡ଼ୁନଥିଲେ। କିନ୍ତୁ ମୁଁ ଯାଇ ତାଙ୍କୁ ବୁଝେଇକରି କହିଲା ପରେ ଏ ରୟାଲିଟି ଛାଡ଼ କରିଥିଲେ ଆଜ୍ଞା। ଏବଂ ଅନେକ ସମୟରେ ମନ୍ତ୍ରୀ ଭାବରେ ମନ୍ତ୍ରୀସଭାରେ ସେ ଥିଲେ ମନ୍ତ୍ରୀ, ମୁଁ ବି ଥିଲି ମନ୍ତ୍ରୀ, ଆମର ସହଯୋଗ ପାରସ୍ପରିକ ସହଯୋଗ ଖୁବ୍ ଭଲ ଥିଲା ଆଜ୍ଞା। ଏବଂ ମୁଁ ତାଙ୍କୁ ବଡ଼ ଭାଇ ଭଳି ସମ୍ମାନ ଦେଉଥିଲି। ସେ ଚାଲିଗଲେ ମୁଁ ବ୍ୟକ୍ତିଗତ ଭାବରେ ଅତ୍ୟନ୍ତ ମର୍ମାହତ, ଦୁଃଖିତ, ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି ସେ ଯୋଉଠି ଥାନ୍ତୁ ଶାନ୍ତିରେ ରହନ୍ତୁ। ଶ୍ରୀଯୁକ୍ତ ରାଉତ, ଅଣ କଂଗ୍ରେସ ରାଜନୀତିରେ ଯଦି ଦେଖିବା ତାହେଲେ ଯଦି ବିଜୁ ପଟ୍ଟନାୟକ ଏକ ମୁଖ୍ୟ ପିଲାର ଥିଲେ ତାହେଲେ ଆପଣମାନେ ଥିଲେ, ଯେମିତି ଆପଣ ହୁଅନ୍ତୁ ବା ରାମକୃଷ୍ଣ ପଟ୍ଟନାୟକ ହୁଅନ୍ତୁ, ତାଙ୍କ ଅଣ କଂଗ୍ରେସ ରାଜନୀତି ଯଦି ଆଲୋଚନା କରିବା ତାହେଲେ ବିଜୁ ପଟ୍ଟନାୟକ ଯଦି ମୁଖ୍ୟ ପିଲାର ଥିଲେ ତାହେଲେ ଆପଣମାନେ ତାଙ୍କର ମୁଖ୍ୟ ସହଯୋଗୀ ଥିଲେ ଏବଂ ରାମକୃଷ୍ଣ ପଟ୍ଟନାୟକ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଥିଲେ। ରାମକୃଷ୍ଣ ପଟ୍ଟନାୟକ କହିଲି ଓଡ଼ିଶା ରାଜନୀତିର ଜଣେ ପ୍ରବୀଣ ରାଜନୀତିଜ୍ଞ ଥିଲେ ଆଜ୍ଞା, ଏବଂ ବିଧାନସଭାରେ ତାଙ୍କର ଯୁକ୍ତି, ତାଙ୍କର ଉପସ୍ଥାପନା ଅତ୍ୟନ୍ତ ଉଚ୍ଚକୋଟୀର ରହୁଥିଲା। ପରବର୍ତ୍ତୀ କାଳରେ ଅବସ୍ଥା ଚକ୍ରରେ ସେ ବିଜେପିରେ ଯୋଗ ଦେଇଥିଲେ, କିନ୍ତୁ ବିଜେପିରେ ଯୋଗ ଦେଇକରି ପରାସ୍ତ ହେଲା ପରେ ସେ ଆଉ ସକ୍ରିୟ ରାଜନୀତି ନଥିଲେ, ପ୍ରାୟତଃ ଘରେ ରହୁଥିଲେ। ତାଙ୍କର କନ୍ୟାଙ୍କୁ ସେ ଛିଡ଼ା କରିଥିଲେ ଆସ୍କାରୁ ପାର୍ଲିଆମେଣ୍ଟ ପାଇଁ, ସେଥିରେ ସେ ପରାଜିତ ହେଇଯାଇଥିଲେ। ସେ ମୋଟ କଥା ପ୍ରାଣୀର ଭଲ ମନ୍ଦ ମାଣି ମରଣ କାଳେ ତାହା ଜାଣି, ତେଣୁ ରାମକୃଷ୍ଣ ପଟ୍ଟନାୟକର ଅନୁପସ୍ଥିତିରେ ବର୍ତ୍ତମାନ ତାଙ୍କର ଯୋଉ ଅତୀତ ଗୁଣଗାନ କରିବାକୁ ଇଚ୍ଛା ହଉଛି, କାରଣ ସେ ଅତ୍ୟନ୍ତ ପ୍ରବୀଣ ଥିଲେ, ବକ୍ତା ଥିଲେ, ସଂସଦୀୟ ବ୍ୟାପାରରେ ଶାସନରେ ତାଙ୍କର ଦକ୍ଷତା ଥିଲା। ସେଭଳି ଜଣେ ଦକ୍ଷ ରାଜନୀତିଜ୍ଞର ଦେହାନ୍ତ ଏକ ଅପୂରଣୀୟ କ୍ଷତି ଘଟିଲା ଆଜ୍ଞା। ବିଧାନସଭାରେ ବିରୋଧୀ ଦଳ ନେତା ଭାବେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ ରାମକୃଷ୍ଣ ପଟ୍ଟନାୟକ ଆଜ୍ଞା, ବିଧାନସଭାରେ ମଧ୍ୟ ରାମକୃଷ୍ଣ ପଟ୍ଟନାୟକ ବିରୋଧୀ ଦଳ ନେତା ଭାବେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ। ହଁ ଆଜ୍ଞା, ସେ ସବୁ କ୍ଷେତ୍ରରେ ବିରୋଧୀ ଦଳରେ ସରକାରୀ ଦଳରେ ତାଙ୍କର ଦକ୍ଷତା ବିଧାନସଭାରେ ସମସ୍ତେ ଜାଣିଛନ୍ତି, ଏବଂ ତାଙ୍କ ଭଳି ଜଣେ ବିଜ୍ଞ ବ୍ୟକ୍ତିକୁ ହରାଇବାଟା ଅତ୍ୟନ୍ତ ଦୁଃଖଦାୟକ। ଆଜ୍ଞା।